କଂଗ୍ରେସକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କାରଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେପି ପାର୍ଟି ସାମାନ୍ୟ 30 କଣ ଭୋଟ ପାଇଲେ ଏବଂ ପଞ୍ଚାୟତରେ 30 କଣ ଭୋଟ ମାତ୍ର ପାଇଛନ୍ତି। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି ଆମ ଦଳରେ ସେ ଥିଲେ, ଠିକ୍ ଅଛି, ଆଶିଷ ପଟ୍ଟନାୟକ ତାଙ୍କ ଦଳରେ ଥିଲେ, ତାପରେ ସେ ସ୍ୱାଧୀନ ହେଲେ, ସ୍ୱାଧୀନରେ ଠିଆ ହେଲେ, ତାପରେ ସେ ଆସି ବିଜେପିରେ ମିଶିଲେ। ଏଥିରେ ଆମର ଆଶିଷ ପଟ୍ଟନାୟକ ନ ଆସିବା ପୂର୍ବରୁ ମଧ୍ୟ ଆମର 49,000 ଭୋଟ ଥିଲା ପଞ୍ଚାୟତ ନିର୍ବାଚନରେ। ଆଶିଷ ପଟ୍ଟନାୟକ ପାଇଥିଲେ 17 ମସିହାରେ, ତାପରେ ଆଶିଷ ପଟ୍ଟନାୟକ ଆମ ପାଖ ଆସିଲେ, ତାଙ୍କର ସିଏ ବିଧାନସଭା ଯେଉଁ ଲଢୁଥିଲେ ସ୍ୱାଧୀନ ଭାବରେ, ସିଏ 18,000 ଭୋଟ ପାଇଲେ, ସିଏ ଆମ ସାଙ୍ଗରେ ମିଶିଲେ। ଏଥିରେ କିଛି ଆପଣଙ୍କ ଭୋଟ ସଂଖ୍ୟା ବଢିକି 71,000 ହେଲା, 71,000 ହେଲା, ଆପଣ ବହୁତ ଦୂରରେ ରହିଲେ, ଦୂରରେ ରହିଲୁ। ସେ ଯେଉଁ ଜନସାଧାରଣ ଆମକୁ ରଖିଥିଲେ ଦ୍ୱିତୀୟ ସ୍ଥାନରେ, ସେଇ ଜନସାଧାରଣ ଆମକୁ ନେଲେ ଦ୍ୱିତୀୟ ସ୍ଥାନକୁ, ଏବଂ ସେଇ ଜନସାଧାରଣ ଟେଷ୍ଟ ପରୀକ୍ଷାରେ ଆମକୁ ପାସ୍ କରିଲେ, ସେଇ ଜନସାଧାରଣ ଆମକୁ ଉତ୍ତୀର୍ଣ୍ଣ କରିବେ। ଏଇ ଯେଉଁ ପରୀକ୍ଷାଟା ଆପଣ ଭାବୁଛନ୍ତି ସେମିଫାଇନାଲ, ନିଶ୍ଚୟ ଆପରେ ଫାଇନାଲ ପରୀକ୍ଷାରେ ଆପଣ ଜିତିବେ, ନିଶ୍ଚୟ ନିଶ୍ଚୟ ଜିତିବୁ। ଡେଲାଙ୍ଗ ବିପିଏଲର ଜନସାଧାରଣ ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ, ଏବଂ ଡେଲାଙ୍ଗ ବିପିଏଲର ଯେଉଁମାନେ ଜନସାଧାରଣ ଅଛନ୍ତି ବୁଦ୍ଧିଜୀବୀ ମାନେ, ସେମାନେ ଏଇ ଯେଉଁ କଳୁଷିତ ରାଜନୀତି ଚାଲିଥିଲା ଏଠି 32 ବର୍ଷ ଧରି, ତାର ମୁକୁଳିବାକୁ ଚାହୁଁଛନ୍ତି। ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଥିଲା ସେଥିରୁ ମୁକୁଳିକି ଶାନ୍ତି ପ୍ରତିଷ୍ଠା ପାଇଁ ଅନୁକମ୍ପା କିଛି କାମ କରିବନି, ଅନୁକମ୍ପା କିଛି କାମ କରିବ। ଅନୁକମ୍ପା କାମ କରିଥିଲେ ଯେଉଁ ଗତ ଏଇ ପଞ୍ଚାୟତ ନିର୍ବାଚନରେ ଖୋଲାଖୋଲି ଭାବେ ପତାକା ବ୍ୟବହାର ହେଲା, ବ୍ୟାନର ବ୍ୟବହାର କଲେ, ଦଳୀୟ ପର୍ଯ୍ୟବେକ୍ଷକ ଆସିଲେ, ଲକ୍ଷ ଲକ୍ଷ ଟଙ୍କା ବାଣ୍ଟିଲେ, ଏବଂ ଅନୁକମ୍ପା କିଛି କାମ କରିବ ନାହିଁ। ମ୍ୟାଡ଼ାମ୍ ତ କହୁଛନ୍ତି, ସାର୍ ବି କହୁଛନ୍ତି ଯେ କେହି ଦଳୀୟ ପତାକା ବା ବ୍ୟବହାର କରିବା କଥା ନୁହେଁ ପଞ୍ଚାୟତ ନିର୍ବାଚନରେ, ନିଶ୍ଚୟ ଆପଣମାନେ କଲେ କାହିଁକି? ଆମେ କରିନୁ, ଏଠି କରିଛନ୍ତି ବିଜୁ ଜନ ଶାସକ ଦଳମାନେ। ଆଚ୍ଛା, ଆମେ କରିନୁ, ଶାସକ ଦଳ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଆସି ଏଠି ପ୍ରଳାପ କଲେ, ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ, ସେମାନେ କରିଛନ୍ତି, କିନ୍ତୁ ତାର ପ୍ରତିଫଳନ ଜନସାଧାରଣ ଦେଖାଇଲେ, ତେଣୁ ନିଶ୍ଚୟ ବିଭିନ୍ନ ପରିବର୍ତ୍ତନ ହେବ।